ବୋଡେନ ବ୍ଲକର କମାରଖୋଲ ଗାଁ। ପ୍ରାୟ 1000 ଫୁଟ ଉଚ୍ଚତା ଉପରେ 100ରୁ ଅଧିକ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ହେଲେ ଗାଁରେ ନାହିଁ ମୌଳିକ ସୁବିଧା। ରୋଗୀଙ୍କୁ ବୁହାଯାଉଛି ଖଟିଆରେ, ଗୋଳିଆ ପାଣି ଭରସା। ସରକାରୀ ଯୋଜନା ଏଠି ଅପହଞ୍ଚ। ଚାରିଆଡ଼େ ଘଞ୍ଚ ଜଙ୍ଗଲ। ପ୍ରାୟ 1000 ଫୁଟ ଉପରେ ରହିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କମାରଖୋଲ ଗାଁ। ଏଠି ରୁହନ୍ତି 100ରୁ ଅଧିକ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ଲୋକ। ହେଲେ ଗାଁକୁ ନା ଅଛି ରାସ୍ତା, ନା ପାନୀୟ ଜଳର ସୁବିଧା। କାହାର ଦେହ ଖରାପ ହେଲେ ଖଟିଆରେ ବୁହା ହୁଏ ରୋଗୀ। ଗାଁରେ ଥିବା ଗୋଟିଏ ମାତ୍ର ବୋରିଂର ଫ୍ଲୋରାଇଡ୍ ମିଶା ଗୋଳିଆ ପାଣି ପିଇ ରୋଗରେ ପଡୁଛନ୍ତି ପିଲାଠୁ ବୟସ୍କ। ପ୍ରଶାସନକୁ ବହୁ ଅଭିଯୋଗ ପରେ ବି କେହି ଶୁଣୁନଥିବା କହିଛନ୍ତି ଲୋକେ। ରୋଡ ଫୋଡ କିଛି ନାଇଁ ହବାର ନାଇଁ। ପିଲା ଛୁଆ ମାନେ ପାଠ ପୁଠା ବି ପଢବାଟା ନେଇ, କିଛି ନେଇ। ଜଙ୍ଗଲର ବାଟେ ଗୋଟେ ଜଣ ଯାଇ ବି ନି ପାରୁଛ। କେନ୍ ପଢି ପାରବ? ରାସ୍ତା ତ ବାଟ ନାଇଁ ନା, ମାଷ୍ଟର ତ ଆସି ପାରବାର ନାଇଁ, ପିଲା ଛୁଆକେ କେନ୍ ପଠେଇ ପାରବାର ନାଇଁ। ତ ବହୁତ ଅସୁବିଧା। ବିଡିଓ, କଲେକ୍ଟର, ନୂଆପଡ଼ା ବି ଯାଇଛେ, ଭୁବନେଶ୍ୱର ବି ଯାଇଛେ। ଏଇ କଥା ଲାଗି ବହୁତ ଗୁଡ଼ା ଆପ୍ଲିକେସନ ବି ଦେଇ ଦେଖିଛେ ଆଜ୍ଞା। କେବଳ ଯେ ରାସ୍ତା ଓ ପାଣିକୁ ନେଇ ସମସ୍ୟା ତା ନୁହେଁ, ଗାଁକୁ ବିଦ୍ୟୁତ ନଥିବା ବେଳେ ବିଦ୍ୟାଳୟ ନଥିବାରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ପିଲା। କମାରଖୋଲରେ ଯେଉଁ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ଅଛି, ତାହା ମାସର ଅର୍ଦ୍ଧାଧିକ ସମୟ ବନ୍ଦ ରହୁଛି। ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହ ଯନ୍ତ୍ରୀ କହିଛନ୍ତି, ପାନୀୟ ଜଳ ସମସ୍ୟା ଦୂର ପାଇଁ ପ୍ରତି ବ୍ଲକରେ କାମ କରୁଛି ମୋବାଇଲ ଟିମ୍। ଜଣେ ଗର୍ଭବତୀ ମା ବି ପାଖରୁ ଯଦି ଯିବା ଲାଗି ସକ୍ଷମ ନେଇ ନା, ତାକେ ଖଟିଆରେ ନିଆଯାଉଛେ। ଯଦି ତାର ଅନେକ ସମସ୍ୟାকে ଯଦି ସମାଧାନ କଲେ ଭଲ ହେବା। ଯଦି ନ ହେଉଛି, ଆମେ ବୋଡେନରେ ଏତେ ବଡ଼ ଆନ୍ଦୋଳନ ଚଲାମୁ, ହୁଏତ ସେଦିନ ପ୍ରଶାସନ ବି ହୁଲସ୍ତୁଲ ସଭା ଲାଗି ଆମେ ନେଇ ଛାଣୁ। ଯେତେବେଳେ ଯାହା କମ୍ପ୍ଲେନ୍ ଆସୁଛି, ଆମେ ତାକୁ ରିପେୟାର କରୁଛୁ। ସବୁ ବ୍ଲକରେ ଗୋଟେ ଗୋଟେ ମୋବାଇଲ ଟିମ୍ ଲାଗିଛନ୍ତି। ସେମାନେ ଟ୍ୟୁବୱେଲ୍ ରିପେୟାର ଆଉ ୱାଟର ସପ୍ଲାଇ ରିପେୟାର କରୁଛନ୍ତି। ତା ସହିତ ଏସିଏମ୍ ମାନେ ମଧ୍ୟ ଲାଗିଛନ୍ତି। ଆମର 48 ଘଣ୍ଟା ଭିତରେ ଯେକୌଣସି ଟ୍ୟୁବୱେଲ୍ ଆମର, ଆମେ ତାକୁ ରିପେୟାର କରୁଛୁ। ପ୍ରଶାସନର ଦୃଷ୍ଟି ଆଢୁଆଳରେ କମାରଖୋଲ। ଗାଁରେ କେବେ ସୁଧୁରିବ ସମସ୍ୟା, ଲୋକଙ୍କୁ ମିଳିବ ମୌଳିକ ସୁବିଧା? ନୂଆପଡ଼ା ଜିଲ୍ଲା କମାରଖୋଲ ଗାଁରୁ ବିଜୟ ସହି, ନ୍ୟୁଜ୍ 18 ଓଡ଼ିଆ।